ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଧୁନିକତାର ଚାକଚକ୍ୟ ଭିତରେ ବି ଡହ ଡହ ବାରି ହୁଏ ଧର୍ମର ପ୍ରାଚେରୀ। କିନ୍ତୁ ଏବେ ବି ସମାଜରେ ଏମିତି କିଛି ଲୋକ ଅଛନ୍ତି, ସମାଜରେ ପ୍ରତିଷ୍ଠା କରନ୍ତି ଧର୍ମୀୟ ସଂହତି। ଅନନ୍ୟ ଉଦାହରଣ ବାସ୍ ମୁଁ କହୁଛି ନୟାଗଡ଼ର ସେଇ ଯୁକ୍ତ ତିନି ଶେଷ ବର୍ଷର ଛାତ୍ର ଆଫତାବ ହୁସେନଙ୍କ କଥା। ଏଥର ରଥଯାତ୍ରା, ଐତିହାସିକ ରଥଯାତ୍ରାର ଅନନ୍ୟ ନାୟକ ଆଫତାବ ହୁସେନ ଆଜି ଖୋଲା କଥାର ହଟ୍ ସିଟ୍ରେ 2020ର ସାଲବେଗ। ଶ୍ରୀଯୁକ୍ତ ଆଫତାବ ହୁସେନ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ଜୟ ଜଗନ୍ନାଥ। ସଲାମ ଆଲାଇକମ୍। ୱାଲେଇକୁମ। ଜୟ ଜଗନ୍ନାଥ। ୱାଲେଇକୁମ আসসালাମ, ଜୟ ଜଗନ୍ନାଥ। ଯେଉଁ ଧର୍ମରେ ଆପଣଙ୍କୁ ଶୁଭେଚ୍ଛା ଜଣେଇଲେ ଆପଣ କମ୍ଫର୍ଟ ଫିଲ୍ କରୁଛନ୍ତି, ପ୍ରତି ଉତ୍ତର ରଖୁଛନ୍ତି? ମୁଁ ମଧ୍ୟ ଜଣଙ୍କର ଭାଇ, ଜଣଙ୍କର ମଧ୍ୟ ପୁଅ, କିନ୍ତୁ ମୁଁ ହେଇ ଆଫତାବ। ତେଣୁ ସବୁଥିରେ। ତାହେଲେ ଆପଣ ରାମକୁ ବି ବିଶ୍ୱାସ କରନ୍ତି, ରହିମକୁ ବି ବିଶ୍ୱାସ କରନ୍ତି? ନିହାତି, ରାମ ଆଉ ରହିମ ଗୋଟିଏ ରକ୍ତ ରହି। ଯେତେବେଳେ ଜୁନ୍ 18 ତାରିଖ ରଥଯାତ୍ରାକୁ ନେଇକି ସର୍ବୋଚ୍ଚ ଅଦାଲତର ଯେତେବେଳେ ନିର୍ଦ୍ଦେଶ ଆସିଲା, ସବୁଠି ନିରାଶା ଦେଖାଯାଉଥିଲା, ସେତେବେଳେ ଆପଣ ଗୋଟେ ପିଟିସନ୍ ଦାଖଲ କଲେ ଏବଂ ତାପରେ ଆପଣ ଘରେ ଘରେ ସମସ୍ତେ ଜାଣିଗଲେ। ତ ମୋର ଏଠି ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ, ସେ ଆଇଡ଼ିଆ ଆପଣଙ୍କର ଥିଲା ନା ଆଉ କିଏ ଆପଣଙ୍କୁ କହିଥିଲେ ପିଟିସନ୍ ଦାଖଲ କରିବା ପାଇଁ? ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା କଥା କି ଯେତେବେଳେ ଓଡ଼ିଶାର କଥା, ଓଡ଼ିଶା ଦେବତାର କଥା, ଓଡ଼ିଶା ଇଷ୍ଟର କଥା, ଓଡ଼ିଶାର ଆରାଧ୍ୟଙ୍କର କଥା, ଯଦି ଆପଣଙ୍କର ବାପାଙ୍କର ଦେହ ଖରାପ ହେଉଛି ବା ତାଙ୍କର କିଛି ଅସୁବିଧା ହେଉଛି, କ'ଣ ଆପଣ ସେଥିରେ ପ୍ରଶ୍ନ ପଚାରୁନାହାନ୍ତି କି ତାଙ୍କୁ, କି ତାଙ୍କ କଥା ବୁଝୁନାହାନ୍ତି କି? ମହାପ୍ରଭୁଙ୍କର ମୋର ଭାବରେ କଥାବାର୍ତ୍ତା ହେଉ, ନିହାତି ଭାବରେ ଆଜି ମଧ୍ୟ କଥା ହେଇଛୁ, ଆସନ୍ତା କାଲି ମଧ୍ୟ କଥା ହବୁ। ଆପଣ କଥା ହୁଅନ୍ତି, ମହାପ୍ରଭୁଙ୍କ ସହିତ କଥା ହୁଅନ୍ତି ଭାବରେ? ଆଜ୍ଞା। ଆପଣଙ୍କ ନାଁ ଆଫତାବ ହୁସେନ। ମୁଁ ପ୍ରଥମେ ଓଡ଼ିଶାବାସୀ, ଓଡ଼ିଆର ପୁଅ, ମୁଁ ଓଡ଼ିଶା ମାଟି ରଖାଇଛି। ସେଇ ଚିନ୍ତାଧାରା ଯୋଗୁଁ ତ ଆଜି ଆପଣଙ୍କୁ କୁହାଯାଉଛି 2020ର ସାଲବେଗ। ଆଜ୍ଞା। ଦେଖନ୍ତୁ, ଯେତେବେଳେ ଖୋଦ୍ ରାଜ୍ୟ ସରକାର ଚାହୁଁନଥିଲେ ରଥଯାତ୍ରା କରିବା ପାଇଁ, ଇଏ ତ ଆପଣ ଭଲ ଭାବରେ ଜାଣିଛନ୍ତି ନା? ଆଜ୍ଞା। ସେତେବେଳେ ଆପଣ ସାମ୍ନାକୁ ଆସିଥିଲେ କ'ଣ ପାଇଁ? ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମର ମାନ୍ୟବର ଗଜପତି ଦେବ ମହାରାଜ ଗଜପତି ଏବଂ ଶଙ୍କରାଚାର୍ଯ୍ୟଜୀଙ୍କୁ। ତାଙ୍କ ପ୍ରଚେଷ୍ଟା ବଳ ଏବଂ ସମଗ୍ର ବିଶ୍ୱବାସୀଙ୍କର ପ୍ରାର୍ଥନା ଏବଂ ମହାପ୍ରଭୁଙ୍କ ଯୋଗୁଁ ହିଁ ରଥଯାତ୍ରା ହେଇପାରିଛି। ଏଥିରେ ମୋର କୌଣସି ତିଳେ ମାତ୍ର ଅଂଶ ବିଶେଷ ନାହିଁ କି ମୁଁ ଏଥିରେ କିଛି ମଧ୍ୟ କରିନାହିଁ। ଯେତେବେଳେ ଅକାଳ ପରିସ୍ଥିତି ଆସେ, ମହାପ୍ରଭୁ ସବୁ ଭକ୍ତମାନଙ୍କର ପରୀକ୍ଷା ନିଅନ୍ତି। ଦେଖନ୍ତୁ, ସେ ଭାବ ଭାବରେ ବନ୍ଧା। ତେଣୁ ସେ ଯେପରି ଆମର ପରୀକ୍ଷା ନେଉଛନ୍ତି, ଆମେ ତାଙ୍କର ପରୀକ୍ଷା ନେଉଛୁ, ସେ ଏଇ କାଳରେ ଆମର ହିଁ ପରୀକ୍ଷା ନେଲେ କି ଅକାଳ ପରିସ୍ଥିତିରେ ମୋ ଭକ୍ତମାନେ ମୋତେ ମନ ପକାଉଛନ୍ତି ନା ଭୁଲି ଗଲେଣି। ତ ଏ ଭକ୍ତ ଆଉ ଭଗବାନର ହିଁ ପରୀକ୍ଷା, କାରଣ ଆମ ବିନା ତାଙ୍କର ସତ୍ତା ନାହିଁ କି ତାଙ୍କ ବିନା ଆମର ମଧ୍ୟ ସତ୍ତା ନାହିଁ। କିନ୍ତୁ ସେ ପରୀକ୍ଷାରେ ଆପଣ ଯେ ପ୍ରଥମ ପରୀକ୍ଷାର୍ଥୀ ହେଲେ, ସିଏ ଚର୍ଚ୍ଚାର ବିଷୟ। କ୍ଲାସରେ, ଶ୍ରେଣୀ କକ୍ଷରେ ଯିଏ ଜଣେ ହାତ ଟେକେ, ସମସ୍ତେ ହାତ ଟେକନ୍ତି। ତେଣୁ ଆ ତା ମୁହଁକୁ ନ ନେଇକି ଯଦି ଆମେ ପ୍ରଥମେ ହାତ ଟେକିଦେବା, ତେବେ ଅସୁବିଧା କ'ଣ? ଆପଣ ମଧ୍ୟ ରଥଯାତ୍ରା କରିଥିବେ, ଗତକାଲି ବାହୁଡ଼ା ଯାତ୍ରା କରିଥିବେ। କେମିତି ରୀତିନୀତି ପାଳନ କଲେ? ସୁପ୍ରିମକୋର୍ଟ ସୁନ୍ଦର ରାୟ ଦେଲେ କି ପୁରୀ କ୍ଷେତ୍ର ମୂଳ ପୀଠକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ତେଣୁ ହେଇ ଅନ୍ୟ କୌଣସି ସ୍ଥାନରେ ମୋ ସ୍ଥାନ ମଧ୍ୟ ଗଣିତ ଗଣା ହେଉଛି। ତେଣୁ ମୁଁ କିପରି ନୀତିକାନ୍ତି ରଥରେ କରିପାରିଲିନି, କିନ୍ତୁ ଯେପରି ମୋ ଘରେ ଯେପରି ହେବା କଥା ସେହିପରି ହୋଇଛି। କିନ୍ତୁ ଦେଖନ୍ତୁ, ଯେହେତୁ ମହାପ୍ରଭୁ ଆପଣଙ୍କ ଜରିଆରେ କରେଇଲେ, ତ ସିଏ ଭାବୁଛନ୍ତି କି ସେ ମହାପ୍ରଭୁଙ୍କ ଆପଣଙ୍କ ପ୍ରତି ଗୋଟେ ଆଶୀର୍ବାଦ? ନିହାତି ଭାବରେ, ଏବେ ନୁହଁ, ବହୁ ଆଗରୁ ଅଛି। ତାଙ୍କ କଥା କହିଲେ ନ ସରେ। ଦେଖନ୍ତୁ, ଚତୁରାନନ ବ୍ରହ୍ମା, ପଞ୍ଚାନନ ଶିବ, ଷଡ଼ାନନ କାର୍ତ୍ତିକ, ସପ୍ତାନନ ଅଗ୍ନି, ଦଶାନନ ରାବଣ, ଯାହାଙ୍କ କଥା କହିପାରିବେ ନାହିଁ, ଆମେ ଛାର ଗୋଟେ ମୁଣ୍ଡିଆ ମଣିଷ ତାଙ୍କ କଥା କ'ଣ କହିବା? ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ଏବଂ ଆପଣଙ୍କୁ ଲୋକ ସାଧାରଣରେ ଚର୍ଚ୍ଚା କରୁଛନ୍ତି ଯେ ଆପଣ ହେଲେ 2020ର ସାଲବେଗ। ଇଏ ଅନୁଭୂତି କେମିତି? ଶୁଣନ୍ତୁ, ଆମେ ନିହାତି ଭାବେ ସାଲବେଗଙ୍କ ଠାରୁ ମୁଁ ପ୍ରେରଣା ନିହାତି ଭାବରେ ପାଇଛି। ସେ ଅତି ଉଚ୍ଚ କୋଟିର କବିତା ଲେଖନ୍ତି, ଲେଖିଥିଲେ, ଯୋଉଟାକି ଆଜି ପ୍ରତି ଘରେ ଘରେ ପରିଚିତ। ଆହେ ନୀଳଶୈଳ ପ୍ରବଳ ମତ୍ତ ବାରଣ, ଆହେ ନୀଳଗିରି କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, ଯୋଉଟାକି ପ୍ରତି ଓଡ଼ିଆଙ୍କ ମୁହଁରେ ଆଜିକାଲି ଶୁଭୁଛି। ଆମେ ନିହାତି ଭାବରେ ତାଙ୍କଠାରୁ ପ୍ରେରଣା ପାଇଛେ, କିନ୍ତୁ ଏ ଅକିଞ୍ଚନ ଦାସକୁ ତାଙ୍କ ସହିତ ତୁଳନା ନ କରାଯାଉ, କାରଣ ମୁଁ ତାଙ୍କ ପାଦ ଧୂଳିକି ମଧ୍ୟ ସମର୍ଥ ହେବି ନାହିଁ। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ସାଲବେଗ ହୁଅନ୍ତୁ କି ଅନ୍ୟ ଭକ୍ତମାନେ ହୁଅନ୍ତୁ, ତାଙ୍କ ପାଇଁ ରଥ ଅଟକି ଯାଇଥିଲା, କିନ୍ତୁ ଆପଣଙ୍କ ପାଇଁ ରଥ ଗଡ଼ିଲା। ଇଏ ଗୋଟେ ଅନନ୍ୟ ଅନୁଭୂତି ନୁହେଁ କି? ତ ରଥ ଗଡ଼ିଲା ମହାପ୍ରଭୁଙ୍କ ଯୋଗୁଁ, ମୋ ପାଇଁ ନୁହଁ। ହୁଁ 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 ମୁଁ ମୁଁ ଆପଣଙ୍କୁ କହୁଛି, ମୁଁ କିଛି ନୁହଁ, ଗୋଟେ ସାମାନ୍ୟ ଛାତ୍ର, ଘରେ ପାଠ ପଢୁଥିବା ଛାତ୍ରଟିଏ। କର୍ତ୍ତବ୍ୟଟା କଲି, ସେଇଥିପାଇଁ ଆଜି ଲୋକଲୋଚନକୁ ଆସିଛି ବା ମହାପ୍ରଭୁ ଯାହା କରୁଛନ୍ତି ମୋ ଜରିଆରେ କଲେ, ସେଥିରେ ମୋର କୌଣସି ଭୂମିକା ନାହିଁ। ଗତ କିଛି ଦିନରେ ଯେଉଁ ସବୁ ଘଟଣା ଘଟିଯାଇଛି, ଆଜ୍ଞା, ଘଟଣା ହଉ କି ଦୁର୍ଘଟଣା ହଉ, ଏ ଭିତରେ ଆପଣଙ୍କର ଏମିତି କିଛି ଅନୁଭୂତି ଅଛି କି ଜଗନ୍ନାଥଙ୍କ ସହିତ, ଯାହା ଆପଣ ଖୋଲାଖୋଲି ଖୋଲା କଥାର ହଟ୍ ସିଟ୍ରେ ବଖାଣିବେ? ତ ଅନୁଭୂତି ଏଇଆ, ସେ ସର୍ବଦା ମୋ ସହ କଥାବାର୍ତ୍ତା ହୁଅନ୍ତି, ଯେତେବେଳେ ଡାକିଲେ ମଧ୍ୟ ଶୁଣନ୍ତି। ଆଚ୍ଛା, ଯେତେବେଳେ ପିଟିସନ କଲି ଏବଂ 18 ତାରିଖ ଯେତେବେଳେ ଖାରଜ ହେଇଗଲା 2ଟା କେତେ ମିନିଟ୍ ବା 1 କେତେ ମିନିଟ୍ ମୋର ଠିକ୍ ସେ ମନେ ପଡ଼ୁନି, ସେତେବେଳେ ନା ମୁଁ ଖାଦ୍ୟ ଖାଇଲି, ଏକଦମ ଶୋଇପଡ଼ିଲି। ଡାକିଲେ ମହାପ୍ରଭୁ, ତମର ଯାହା ଇଚ୍ଛା, ଶୋଇପଡ଼ିଲି। ତାପରେ ହଠାତ୍ 5ଟା ବେଳକୁ ଉଠିଲି, ପୁଣି ପଚାରିଲି, ମୁଁ କହିଲି କଣ ଏମିତି କଲ, ତମେ କରିବାକୁ ଚାହୁଁନ ଯଦି ମୋ ନାଁଟାକୁ କାହିଁକି କଲ, ତୁଚ୍ଛାଟାରେ ମୁଁ ବଦନାମ ହେବି। ଇଏ ମହାପ୍ରଭୁ, ହଁ ନିହାତି ମହାପ୍ରଭୁଙ୍କ ସହିତ ନିହାତି କଥା ନିହାତି ହଉଥିଲେ। ହଁ, ହଁ। ନିହାତି ସିଏ ସର୍ବଦା ବା କହିଲେ ତାଙ୍କୁ ଆମେ ଅନୁଭୂତ କରିବା ଦରକାର। ଯଦି ଗୋଟିଏ ସାମାନ୍ୟ ବାଳକ ପ୍ରହ୍ଲାଦ ତାଙ୍କୁ ଖୁମ୍ବ ଭିତରେ ପାଇପାରିଲା, ଆମେ କାହିଁ ତାଙ୍କୁ ଆମ ଆମ ଚାରିପାର୍ଶ୍ୱରେ ବା ଆମ ପାରିପାର୍ଶ୍ୱିକ ସ୍ଥିତିରେ ପାଇପାରିବା ନାହିଁ? ତେଣୁ ତାଙ୍କୁ ଆମେ ପଚାରିଲେ କି କାଇଁ ଏମିତି କଲ? ନା ବ୍ୟସ୍ତ ହୁଅ ନା, ଧୈର୍ଯ୍ୟ ଧର, ତତେ ଯାହା କୁହାହେଇଛି ତୁ କର। ଇଏ ମହାପ୍ରଭୁଙ୍କ ନିହାତି ଉତ୍ତର ଥିଲା। ନିହାତି ବ୍ୟସ୍ତ ହୁଅ ନା। ତାପରେ ପରେ ନବଯୌବନ ହେଲା, ଚମତ୍କାର ଆଭାରେ ମହାପ୍ରଭୁ ସୁନ୍ଦର ଚମକି ପଡ଼ିଲେ। ତାପରେ କିଛିଟା ଗୋଟେ ମାନେ କଣ କହିଲେ, ମାନେ ଶରୀର ଗୋଟେ ତୃପ୍ତି ମିଳିଲା କି ନାଇଁ ନାଇଁ ନିହାତି ଭାବରେ କହିଥିଲା ମାନେ କିଛି ଗୋଟେ କରେଇବ। ତାପରେ ଦେଖିବେ ଧୀରେ ଧୀରେ ତାପରେ ଆମର କେନ୍ଦ୍ର ସରକାର ହସ୍ତକ୍ଷେପ କଲେ, ରାଜ୍ୟ ସରକାର ସତ୍ୟପାଠ ଦାଖଲ କଲେ। ତାପରେ ଗଜପତି ମହାରାଜ ମଧ୍ୟ ଚିଠି ଲେଖିଲେ ରାଜ୍ୟ ସରକାରଙ୍କୁ, ମାନ୍ୟବର ଆମର ପୂଜ୍ୟପାତ ଶଙ୍କରାଚାର୍ଯ୍ୟ ମଧ୍ୟ ଦେଲେ ବାର୍ତ୍ତା ତାଙ୍କର। ଖୁସି ଲାଗିଲା ବହୁତ କି ନାଇଁ ଯାହା କହୁଛି ସିଏ ସତରେ କରିକି ଦେଖେଇବ। କାରଣ ଆମେ କହୁଛେ ସିନା ଏଟା ଆମ ପାଇଁ ଯାତ୍ରା, ସେଟା ନିହାତି ଭାବେ ତାଙ୍କରି ଯାତ୍ରା। ସିଏ ଭାବର ଠାକୁର, ଆପଣ ସବୁବେଳେ ଭାବରେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରନ୍ତି। ନିହାତି ନିହାତି ଦୁଃଖ ସୁଖ କଥା ହୁଅନ୍ତି। ନିହାତି ଇଏ ବର୍ଷ ତମାମ ଜାରି ରହେ ଆପଣଙ୍କ ସବୁଦିନ। ଯେତେବେଳେ କେତେବେଳେ ଶୁଣନ୍ତୁ, କେତେବେଳେ ଡାକିଲେ ମଧ୍ୟ ଶୁଣେନି, ମାନେ ଗାଲେଇଲା ଭଳିଆ ବ୍ୟବହାର କରେ। ତ ଏଦି କଣ ଟିକେ କହିବାକୁ ପଡେ କଣ ହେଇଛି କଣ ନାହିଁ, ଟିକେ ବୁଝେଇଲେ। କୁନି ଛୁଆ ଯାହା, କୁନି ଛୁଆ ଯାହା ମହାପ୍ରଭୁଙ୍କ ବାର୍ତ୍ତାଳାପ ସେଇଆ। ଆଫତାବ ହୁସେନ, ଆଜ୍ଞା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ଆପଣ କେବେଠୁ ଏ କାଳିଆ ସାଆନ୍ତେଙ୍କ ପ୍ରେମରେ ପଡ଼ିଗଲେ? ପାରିପାର୍ଶ୍ୱିକ ପରିସ୍ଥିତି ସର୍ବଦା ମୋର ଜଗନ୍ନାଥମୟ ରହିଲା। ଆଉ ଆମ ଗାଁରେ ମଧ୍ୟ ରାଜ ପ୍ରତିଷ୍ଠିତ ଜଗନ୍ନାଥ ଅଛନ୍ତି, ହେଲା କି? ତ ସର୍ବଦା ତାଙ୍କର ମୋର ଗୋଟେ ନିବିଡ଼ତା ରହିଆସି। ତାପରେ ତାଙ୍କ ମୂର୍ତ୍ତି କେତେବେଳେ କରିଦିଏ, ତ ମୂର୍ତ୍ତି କଲାବେଳେ ଭାରି ଖୁସି ଲାଗେ କି ନାଇଁ ଏଇ ନାକଟା ଟିକେ ବଢିବ, ଏଇଟା ଯୋଉ ଭାବ ଏଇଟା ପିଲାଦିନୁ ହିଁ ରହିଆସିଛି। ତ ଧୀରେ ଧୀରେ ଯେପରି ଆମେ ମାଠିଆଟିକୁ ଗଢେ, ଧୀରେ ଧୀରେ ତାହା ପାଚିକି ମାଠିଆର ସମ୍ପୂର୍ଣ୍ଣ ରୂପ ନିଏ, ସେହିପରି ମଧ୍ୟ ଏବେ ଯାଏ ମଧ୍ୟ ମୁଁ ପ୍ରସ୍ଫୁଟିତ ହୋଇନି। ମହାପ୍ରଭୁ ଯୋଉ ଯାଏ ମତେ ନେବେ ମୁଁ ସେଇ ଯାଏ। ତାହେଲେ ତାହେଲେ ଆପଣ ଜାଣିବା ଦିନଠୁ ଜଗନ୍ନାଥ ପ୍ରେମରେ ପଡ଼ିଯାଇଛନ୍ତି। ଆଜ୍ଞା ଆଜ୍ଞା। ଦେଖନ୍ତୁ ଗୋଟେ ଜିନିଷ, ଯେତେବେଳେ ଧର୍ମ ଧର୍ମ ଭିତରେ ପାଚେରୀ ଛିଡ଼ା ହେଉଛି, ଧର୍ମ ଧର୍ମ ଭିତରେ ଧର୍ମାନ୍ଧତା ସୃଷ୍ଟି ହେଉଛି, ସେତେବେଳେ ଆପଣ ଧର୍ମକୁ କେମିତି ବୁଝନ୍ତି? ଧାରୟତି ହି ଇତି ଧର୍ମ, ଯୋଉଟା ଧାରଣ କରିଛେ ସେଇଟା ହିଁ ଧର୍ମ, ମାନବିକତା ହିଁ ଧର୍ମ। ଆମେ ଏକ ଓ ଅଭିନ୍ନ। ତ ମାନବିକତା ଠାରୁ ବଡ଼ ଧର୍ମ କୌଣସି ସ୍ଥାନରେ ନାହିଁ। ଏ ଯେଉଁ ଚିନ୍ତାଧାରା ଏତେ ଉଚ୍ଚ କୋଟିର, ଏବଂ ଆପଣ ଯେତେବେଳେ ଗଣମାଧ୍ୟମରେ ଶୁଣନ୍ତି, ଖବରକାଗଜରେ ପଢ଼ନ୍ତି ଯେ ଧର୍ମ ଧର୍ମକୁ ନେଇକି ଦଙ୍ଗା ହେଉଛି, ଧର୍ମ ଧର୍ମକୁ ନେଇକି ସମାଜ ଭିତରେ ବିଭେଦ ସୃଷ୍ଟି ହେଉଛି, ସେତେବେଳେ କେତେ କଷ୍ଟ ହୁଏ ଆପଣଙ୍କୁ, କେମିତି ଅନୁଭବ କରନ୍ତି? ପ୍ରତ୍ୟେକ ଧର୍ମରେ ପ୍ରତ୍ୟେକ ସମ୍ପ୍ରଦାୟରେ କିଛି କିଛି ମୁଷ୍ଟିମେୟ ଲୋକ ଅଛନ୍ତି ଯିଏକି ଧର୍ମଟାକୁ ବୁଝନ୍ତି ନାହିଁ, ମହାପ୍ରଭୁଙ୍କୁ ବୁଝନ୍ତି ନାହିଁ, ପରମାତ୍ମା ଆଲ୍ଲାଙ୍କୁ ବୁଝନ୍ତି ନାହିଁ। ଆଉ ଗୋଟେ ଉଦାହରଣ ଦେବି ରାମକୃଷ୍ଣଙ୍କ ଭାଷାରେ କି ଗୋଟିଏ ପୋଖରୀ, ପୋଖରୀର ଚାରିପଟେ ଚାରିଟି ପାହାଚ। ଆପଣ ହିନ୍ଦୁ ଗଲି ଗୋଟିଏ ପାହାଚରେ, ମୁଁ ମୁସଲିମ ଗଲି ଗୋଟିଏ ପାହାଚରେ, ଆମର ଖ୍ରୀଷ୍ଟିଆନ ଗଲେ ଆଉ ଗୋଟିଏ ପାହାଚରେ, ଆଉ କୌଣସି ଯେକୌଣସି ଧର୍ମାବଲମ୍ବୀ ବ୍ୟକ୍ତି ଆଉ ଗୋଟିଏ ପାହାଚରେ ଆସିଲେ। କିନ୍ତୁ ଏଇ ପୋଖରୀର ପାଣି ହିଁ ପାନ କଲେ ନା କି ଗାଧେଇଲେ, ସେଇ ଗୋଟିଏ ପାଣି ସିଏ। କିନ୍ତୁ ଧର୍ମ ଯୋଉ ଆମେ କରିଦେଇଛେ, ଏଇ ଧର୍ମ ଚାରିଟି ପାହାଚ ହେଲା, ରାସ୍ତା ରାସ୍ତା ଅଲଗା ହେଲେ ବି ଈଶ୍ୱର ଗୋଟିଏ। ଆଜ୍ଞା ଆଜ୍ଞା। ଆପଣଙ୍କ ଘରେ ତିନି ଠାକୁରଙ୍କ ବିଗ୍ରହ ରହିଛି, ଆଉ ତାକୁ ଆପଣ ତିଆରି କରିଛନ୍ତି, ଆପଣ ରଙ୍ଗ ଦେଇଛନ୍ତି, ଆପଣ ପ୍ରତିଦିନ ପୂଜା କରନ୍ତି। କ'ଣ ସବୁ ନୀତିକାନ୍ତି କରନ୍ତି ମହାପ୍ରଭୁଙ୍କ? ମହାପ୍ରଭୁ ଆଜି ନୁହଁ ବହୁ କାଳରୁ ଅଛନ୍ତି ଆମ ଘରେ। ମୁଁ 10 ବର୍ଷ ହେଲା ଯାହା କରି ଆସୁଛି। ତ କିନ୍ତୁ ବିଗ୍ରହଟି ଆପଣ ତିଆରି କରିଛନ୍ତି ନା ତିନି ଠାକୁରଙ୍କ? ହଁ, ତା ଯେତେବେଳେ ଆମର ଅନ୍ନବସର ହୁଏ, ମହାପ୍ରଭୁଙ୍କର ବର୍ଣ୍ଣକ ଲାଗି ହେଉ ବା ଗୁପ୍ତ ସେବା ଯାହା ହେଉ, କାରଣ ସେଠାରେ ମାନବୀୟ ଲୀଳା କରୁଛନ୍ତି। ଶୀତ ହେଲେ ଘୋଡ଼ି ହେଉଛନ୍ତି, ଭୋକ ହେଲେ ଖାଉଛନ୍ତି। ଦେଖିବେ ଖାଉଛନ୍ତି ଏତେ ଯେ ପେଟ ଗୁରା ବାହାରି ପଡ଼ିଲାଣି। ଏ ସବୁ ନୀତିକାନ୍ତି ଆପଣ କରନ୍ତି? ଆଜ୍ଞା ଆଜ୍ଞା, ଯଥା ସମ୍ଭବ ଯାହା ଚେଷ୍ଟା ମୁଁ କରେ, ଯଥା ସମ୍ଭବ ମୁଁ ନୀତିକାନ୍ତି କରେ। ଯେ ଆପଣଙ୍କର ମୂଳ ଧର୍ମ ମୁସଲିମ ଧର୍ମରେ ମୂର୍ତ୍ତି ପୂଜାକୁ ବିରୋଧ କରାଯାଏ, କିନ୍ତୁ ଆପଣ ମୂର୍ତ୍ତିକୁ ପୂଜା କରୁଛନ୍ତି। ଆଜ୍ଞା, ଇସଲାମ ହେଉ ବା ଆମର ସନାତନ ଧର୍ମ ହେଉ, ଆଦି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କର ଯିଏ, ସେ ମଧ୍ୟ କହିଛନ୍ତି ବ୍ରହ୍ମ ଏକ ଜଗତ ମିଥ୍ୟା, ମାନେ ଏକ ଈଶ୍ୱରବାଦ। ସେ ନିରାକାର ବ୍ରହ୍ମକୁ ହିଁ ପୂଜା କରୁଥିଲେ। ତାପରେ ଆମ ଯୋଉ ମୁସଲିମ ସମ୍ପ୍ରଦାୟ, ସେଇଥିରେ ମଧ୍ୟ ନିରାକାର ବ୍ରହ୍ମ, କିନ୍ତୁ ଯୋଉ ମୂର୍ତ୍ତି ତତ୍ଵଟା କ'ଣ ନା ଆମେ ବ୍ରହ୍ମକୁ ଦେଖିପାରୁନା, ତାଙ୍କୁ ଆମ ମନରେ ଗୋଟେ କନସେନ୍ଟ୍ରେଟ୍ ଆଣିବାକୁ, ଗୋଟେ ଏକତା ଆଣିବାକୁ, ଗୋଟେ ମାନେ ଆମେ କେମିତି ଗୋଟିଏ ଲୟରେ ରହିବା, ତେଣୁ ହିଁ ମୂର୍ତ୍ତିର ବର୍ଣ୍ଣନା। ତାହେଲେ ଅଫତାବ ବାବୁ, ଆପଣ କ'ଣ ସବୁଦିନ ଠାକୁରଙ୍କୁ ପୂଜା କରନ୍ତି? ନିହାତି ଭାବରେ, ଯେତେବେଳେ ମୋତେ ସମୟ ହୁଏ ମୁଁ କରେ, ନିହାତି ଭାବରେ। ଆପଣ କ'ଣ ସବୁଦିନ ନମାଜ ପାଠ କରନ୍ତି? ନିହାତି ଭାବରେ, ମୁଁ ଯେତେବେଳେ ସମୟ ମିଳେ ନମାଜ ପଢ଼େ ଏବଂ ମସଜିଦ ବି ଯାଏ। ଆଉ ଇଦ୍ ମଧ୍ୟ ଏଥର ଘରେ ପାଳନ ହୋଇଛି। ତାହେଲେ କ'ଣ ଆପଣ ଗୋଟିଏ ଠାକୁର ଘରେ ଠାକୁର ପୂଜା ବି କରନ୍ତି, ନମାଜ ପାଠ ବି କରନ୍ତି? ନିହାତି ଭାବରେ। ଦେଖନ୍ତୁ, ଭଗବାନଙ୍କୁ ଆମେ ବିଭାଗ କରିପାରିବାନି। ପ୍ରଥମରୁ କହିଲେ ନା, ମତେ କିଏ ଭାଇ ଡାକୁଛି, ମତେ ବି କିଏ ପୁଅ ଡାକୁଛି। ହୁଁ ହୁଁ ତେଣୁ ଈଶ୍ୱର ଏକ, ପ୍ରଜ୍ଞାନ ବ୍ରହ୍ମ। ଆମ ବାୟୁଟି ହେଉଛି ବ୍ରହ୍ମ। ଆମେ ଭଗବାନଙ୍କୁ ଦେଖିନେ। ଆପଣ ଦେଖିବେ, ଜଗନ୍ନାଥ ମଧ୍ୟ ନିରାକାର ସତ୍ତା। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଅର୍ଥ ଲେଖିଲେ ତୁଳସୀ ବାବା, ତୁଳସୀ ଦାସ। ଅର୍ଥ ଯିଏ ବ୍ରହ୍ମ ସେଇ ଯିଏ ହାତ ଥାଇ ମଧ୍ୟ ହାତ ନାହିଁ, ଗୋଡ଼ ଥାଇ ମଧ୍ୟ ଗୋଡ଼ ନାହିଁ, କାନ ନଥାଇ ମଧ୍ୟ ଶୁଣିପାରୁଛି, ସେଇ ହିଁ ତ ବ୍ରହ୍ମ। ତେଣୁ ଭଗବାନଙ୍କୁ ଦେଖିବେ ଆପଣ ଯେତେବେଳେ ସ୍ନାନ ସରିବ ମହାପ୍ରଭୁଙ୍କର, ଯୋଉ ଅଣ ମହାସ୍ନାନ କ'ଣ କହିଲେ, ଯୋଉଟା ଆମର 108 ଗରାରେ ମହାସ୍ନାନ ହୁଏ, ତାପରେ ଦେଖିବେ ମହାପ୍ରଭୁଙ୍କ ସବୁ ବର୍ଣ୍ଣ ଦେବସ୍ନାନ ପୂର୍ଣ୍ଣିମାରେ, ହଁ, ବର୍ଣ୍ଣକ ଛାଡ଼ିଯିବ, ଅର୍ଥ ରଙ୍ଗ ଛାଡ଼ିଯିବ। ସେ ତ ନିରାକାର ସତ୍ତା। କେବେ ଇଚ୍ଛା ଅଛି ବାପା ମା ପରିବାର ସହିତ ହଜ୍ କରିଯିବା ପାଇଁ, ହଜ୍କୁ ଯିବା ପାଇଁ? ନିହାତି ଭାବରେ, ନିହାତି ଭାବରେ। ଇଚ୍ଛା କାହିଁ ନ ରହିବ? ଠିକ୍ ସେମିତି ପୁରୀ ଯାଇ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ବି ଥିବ? ମହାପ୍ରଭୁଙ୍କୁ ଆମେ ରଥରେ କାହିଁ ଆସନ୍ତି? ସେ ଆମକୁ ହିଁ ଦର୍ଶନ ଦେବା, କାରଣ ମହାପ୍ରଭୁ ସବୁଠାରେ ଅଛନ୍ତି। ମୁଁ କହିଲି ପ୍ରଥମରୁ, ମହାପ୍ରଭୁ କେବଳ ଆମେ ଅନୁଭବ କରିବା ଦରକାର। ତେଣୁ ମହାପ୍ରଭୁ ଆମ ହୃଦୟରେ ଅଛନ୍ତି। ତାଙ୍କ ନାଁ ହେଲା ଅନ୍ତର୍ଯ୍ୟାମୀ। କେବେ ପୁରୀ ଯାଇଛନ୍ତି? ଗତ 4 ବର୍ଷ ହେଲା ଅଧରପଣା ହେଉ ଅବା ନୀଳାଦ୍ରି ବିଜେ ହଉ, ସେଇ ସକାଳୁ ଗଲେ, କାରଣ ଟିକେ ଫାଙ୍କା ଥାଏ, ଲୋକ ବାକ ଗହଳି କମ୍ ଥାନ୍ତି, ମହାପ୍ରଭୁଙ୍କୁ ଘଣ୍ଟା ଠିଆ ମଧ୍ୟ ଦେଖି ହୁଏ ରଥ ଉପରେ। ସେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବାର ଅଭିଜ୍ଞତା ଟିକେ କହୁନାହାନ୍ତି। ଆପଣ ମାଆକୁ ଛାଡ଼ିକି 10 ବର୍ଷ ରହିଲେ କେମିତି ଲାଗେ? ମା ପୁଅକୁ ଯେପରି ଛାଡ଼ିକି ରହେ, ଆଖିକି ଆଖି ଯେତେବେଳେ ପଡ଼ିଯାଏ ନା, ସେ କଥା ନିଆରା, ସେ କଥା ବି କହିପାରିବିନି ମୁଁ। କେବେ ମହାପ୍ରସାଦ ଖାଇଛନ୍ତି? ଆଜ୍ଞା, ସର୍ବଦା। ମାନେ ପ୍ରତି ମାସରେ ଭାଗ୍ୟକୁ ଭାଗ୍ୟକୁ ପ୍ରତି ମାସରେ ଥରେ ଥରେ ମିଳିଯାଏ, କାରଣ ଆମ ଆଖପାଖ ଲୋକ ଯୋଉ ଯାଆନ୍ତି, ସେ ଗଲା ମାନେ ମୋ ପାଇଁ ନିହାତି ଆଣିଥିବେ। ଆଫତାବ ହୁସେନ, ଆପଣ ଯୁକ୍ତ 3 କଳାର ଶେଷ ବର୍ଷର ଛାତ୍ର। ଆପଣ ବୋଧେ ଅର୍ଥନୀତି ଅନର୍ସ ରଖିଛନ୍ତି, ସମ୍ମାନ ରଖିଛନ୍ତି? ଆଜ୍ଞା। ଇଏ ତ? ଆଜ୍ଞା। ଆଗକୁ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ତ ଅନେକ ଅଛି। ମୁଁ ଯୋଉଟା ଭାବେ, ଆମ ପାଞ୍ଚ ଲୋକ କିପରି ମୋତେ ପସନ୍ଦ କରନ୍ତୁ, ଯେମିତି ମୋତେ ଗୋଟେ ସମ୍ମାନ ରହୁ, ମାନେ ଲୋକେ ଭଲ ପାଆନ୍ତୁ। ଗୋଟେ ଭଲ ଲୋକେ ଭଲ ପାଆନ୍ତୁ। ବଡ ମଣିଷ ଠାରୁ ଗୋଟେ ଭଲ ମଣିଷ ହେଇ ଯଦି ସମାଜରେ ଭଲ ମଣିଷ, ନିହାତି। ଗୁଡ୍। ଗୋଟେ ଭଲ ମଣିଷ ଆମେ ଆଗ ହବା, ଯେପରି କେହି କହୁନଥିବେ କି ଏ ପିଲାଟି ଏଇଆ କରିଛି, ସେଇଆ କରିଛି। ପ୍ରଥମେ ଗୋଟେ ଭଲ ଚରିତ୍ରବାନ ଯଦି ପିଲା ହବା। ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଦଉଛି। କଳା ଧୋତିରେ ଆମେ କଳା ଛିଟା ଟିକେ ପଇଲେ ଆମକୁ ଦେଖାଯିବନି, କିନ୍ତୁ ଧଳା ଧୋତିରେ ଯଦି ଆମେ ଗୋଟେ ଛୁଞ୍ଚି ଫୋଡ଼ିଦେବା ନା, ସେ ସ୍ପଷ୍ଟ ଭାବେ ବାରି ହେଇଯିବ। ତେଣୁ ଆମେ କେମିତି ଆମ ଚରିତ୍ରଟାକୁ ପ୍ରଥମେ ଗଠନ କରିବା, ସେଇଟା ହେଉଛି ମୁଖ୍ୟ ଜିନିଷ। ଯେ ଆପଣ ଜଗନ୍ନାଥ ସଂସ୍କୃତିକୁ ନେଇକି ଗବେଷଣା କରନ୍ତି, ଆପଣ ପ୍ରବଚନ ଦିଅନ୍ତି, କୋଉଠି ପ୍ରବଚନ ଦିଅନ୍ତି? ଆମର ଗୋଟେ ସତ୍ସଙ୍ଗ ଅଛି, ନୀଳାଚଳ ସତ୍ସଙ୍ଗ ବୋଲି, ସେଠିକି ବେଳେବେଳେ ଯାଏ। ତାଙ୍କ ଆନୁକୂଲ୍ୟରେ କେତେବେଳେ ବେଗୁନିଆରେ, କେତେବେଳେ ଖୋର୍ଦ୍ଧାରେ, କେତେବେଳେ ଆମ ଆଞ୍ଚଳିକ ଇଟାମାଟିରେ, କେତେବେଳେ ନୟାଗଡ଼ରେ ହୁଁ ହୁଁ 200, 300, 100 ଲୋକଙ୍କ ଭିତରେ ଦିଏ ପ୍ରବଚନ। ତ ସ୍ୱ ସିଏ ନୁହେଁ, କିନ୍ତୁ ମହାପ୍ରଭୁଙ୍କ ଗୁଣଗାନ କରାଯାଏ କିପରି ମହାପ୍ରଭୁ ଆମର ଗୁଣଗାନ କରନ୍ତି। ଆମର ପ୍ରଥମ କର୍ତ୍ତବ୍ୟ ମହାପ୍ରଭୁଙ୍କର ସଂସ୍କୃତି, ତାଙ୍କର ଐତିହ୍ୟ, ତାଙ୍କ ପରମ୍ପରାକୁ କିପରି ପ୍ରଚାର କରାଯାଏ, କାରଣ ବର୍ତ୍ତମାନ ଯୁବପିଢ଼ିରେ ତାହା ଦେଖିବାକୁ ମିଳୁନାହିଁ। ସେଇଟା ନହେଲେ ଆଗକୁ ଅଧୁନା ବୁଡ଼ିଯିବ, ଆଉ ଯୋଉଟା ବୁଡ଼ିଯିବ ତାକୁ ଆମେ ଉଦ୍ଧାରିତ କରିବା ଆମର କର୍ତ୍ତବ୍ୟ। ଆଫତାବ, ଦେଖନ୍ତୁ, ଆପଣ ଅନର୍ଗଳ ସଂସ୍କୃତରେ ଶ୍ଲୋକ କହନ୍ତି, ପ୍ରଭୁଙ୍କ ବାଣୀ ବାଣୀ ପ୍ରଚାର କରନ୍ତି, କିନ୍ତୁ ଠିକ୍ ସେଇ ସମୟରେ ଆପଣ ପବିତ୍ର କୋରାନର ପବିତ୍ର ବାଣୀ ମଧ୍ୟ କହନ୍ତି ଉର୍ଦ୍ଦୁ ଭାଷାରେ। ଇଏ କେମିତି ସମ୍ଭବ ହୁଏ? ଆମେ ଯଦି ପ୍ରତିଟି ଧର୍ମ ଈଶ୍ୱରଙ୍କୁ ଜାଣିବା, ତାଙ୍କଠାରେ ହଜିଯିବା, ତେବେ ଆମେ ଜାଣିବା ମାନବ ଧର୍ମ ହିଁ ସବୁ କିଛି। ଯୋଉଟା ଆମେ କହିଛେ, ମାନବ ସେବା ହିଁ ମାଧବ ସେବା, ବିବେକାନନ୍ଦ କହିଥିଲେ। କିନ୍ତୁ ମୋର ଏଇଠି ଆପଣଙ୍କୁ ନିର୍ଦ୍ଦିଷ୍ଟ ଅନୁରୋଧ ଦର୍ଶକମାନଙ୍କ ପାଇଁ ଯେ ଆପଣ ସଂସ୍କୃତରେ କିଛି ଶ୍ଲୋକ କୁହନ୍ତୁ ଏବଂ ତାପରେ ପରେ ଆପଣ ଉର୍ଦ୍ଦୁରେ କୋରାନର କିଛି ପବିତ୍ର ବାଣୀ ବି କୁହନ୍ତୁ। ଆଚ୍ଛା, ଆମେ ଯଦି ସଂସ୍କୃତରେ ପ୍ରଥମେ ଗୀତାର ଦେଖିବା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି युगे युगे। ପବିତ୍ର କୋରାନ। ହଁ। पहला कलमा ला इलाहा इल्लल्लाह मोहम्मद रसूलुल्लाह। ତାପରେ ଆମେ ସୂରେ ଫାତିହା ଦେଖିବା, अल्हम्दुलिल्लाहि रब्बिल आलमीन मालिकी यौमिद्दीन इय्याका नाबुदु व इय्याका नस्ताईन इहदिना सिरातल मुस्तकीमा सिरातल अनअमता अलैहिम गैरिल मगदूबि अलैहिम वलद्दालिन। ବାह, ଚମତ୍କାର। ଦେଖନ୍ତୁ, କିନ୍ତୁ ମୋର ଏଇ ପ୍ରଶ୍ନ ଆପଣଙ୍କୁ ଯଦି ଖରାପ ଲାଗିବ କ୍ଷମା କରିବେ, କିନ୍ତୁ ଦର୍ଶକମାନଙ୍କ ପାଇଁ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଆପଣ ବିରିୟାନୀକୁ କେତେ ଭଲ ପାଆନ୍ତି ଆଉ କୋଉ ବିରିୟାନୀ? ଆଚ୍ଛା, ମୁଁ 12 ବର୍ଷ ହେଲା ଆଇଁଷ ଖାଉନି ପ୍ରଥମତଃ। କିନ୍ତୁ ଖାଉନି କାହିଁକି? କାରଣ ଜୀବଟାକୁ ମାରିଦେଲେ ଭଲ ଲାଗେନି ତ। କିନ୍ତୁ ରୋଷେଇ କରେ, ବିରିୟାନୀ ରୋଷେଇ କରେ। ମାନେ ରୋଷେଇଟା ଯେହେତୁ ଗୋଟେ ସକ୍ ଅଛି, ଗୋଟେ ହବି ଅଛି, ରୋଷେଇ କରେ। ମାନେ ବିଭିନ୍ନ ପର୍ବପର୍ବାଣୀ ହଉ ବା ମୋର ଯୋଉ ସାଙ୍ଗସାଥି ବା ଛୋଟ ଭାଇ ଭଉଣୀ ହୁଏ, ଆମ କଲେଜରେ ଯୋଉଟା ହୁଏ, 50, 60, 100 ଲୋକଙ୍କ ପାଇଁ ମଧ୍ୟ ରୋଷେଇ କରିଦେଇଛି। ଯେ ଆପଣ ଯେତେବେଳେ କୋରାନର ପବିତ୍ର ବାଣୀ କହୁଛନ୍ତି, ସଂସ୍କୃତରେ ଅନର୍ଗଳ ଶ୍ଲୋକ କହୁଛନ୍ତି, ତାହେଲେ ଆପଣଙ୍କ ଜୀବନଚର୍ଯ୍ୟା କେମିତି ଆରମ୍ଭ ହୁଏ? ପ୍ରତିଦିନ କେମିତି ଆରମ୍ଭ ହୁଏ ଜୀବନଚର୍ଯ୍ୟା? କୋଉଥିରୁ ଆରମ୍ଭ କରନ୍ତି? ପ୍ରଥମେ ଉଠେ, ଉଠିକି ନିଜ ଗୋଡ଼କୁ ନିଜେ ପ୍ରଣାମ କରେ। ନିଜ ଗୋଡ଼କୁ କାହିଁ ପ୍ରଣାମ କରେ କି ସେଇ ପାଦ ହିଁ ମୋତେ ନୂଆ ରାସ୍ତା ଦେଖେଇବ, ସେଇ ପାଦ ହିଁ ମୋତେ ଆଗକୁ ନେବ। ତେଣୁ ପ୍ରଥମ ପ୍ରଣାମ ମୋର ନିଜ ପାଦକୁ। ତାପରେ ଯିଏ ଘରେ ଥିବେ, ମୋର କହିଥିଲେ ଜଣେ କି ପ୍ରଥମେ ସର୍ବଦା ଦେଖା ହେଲେ ପ୍ରଥମେ ମା ବାପାଙ୍କୁ ପ୍ରଣାମ କରିବ। ତ ଏଇଟା ମୋତେ ସଂସ୍କାର ବିଦ୍ୟାଳୟରୁ ମଧ୍ୟ ମିଳିଛି ଆଉ ଘରେ ବି କୁହନ୍ତି। ଯଦି ପ୍ରଶାସନିକ ସେବାରେ ଆପଣଙ୍କୁ ସୁଯୋଗ ମିଳେ ଯେ ପୁରୀରେ ପ୍ରଶାସନିକ ସେବାରେ ଆପଣ ଯୋଗ ଦେବା ପାଇଁ? ଯଦି ମୁଁ ପ୍ରଶାସନିକ ସେବାରେ ଯୋଗ ଦେଇ ପୁରୀରେ ଆଡମିନିଷ୍ଟ୍ରେଟିଭ କଲି, ତେବେ କ୍ଷେତ୍ରବାସୀ ହେବି। ତାକୁ କୁହାଯାଏ କ୍ଷେତ୍ରବାସୀ। ଅର୍ଥ ପୁରୀରେ ଯିଏ ରାତି କାଟେ ବା ରହେ, ତାକୁ କ୍ଷେତ୍ରବାସୀ କୁହାଯାଏ। ତେଣୁ ଏହାଠାରୁ ଭାଗ୍ୟଶାଳୀ କଥା ଆଉ କ'ଣ ହବ ବୋଲି ମୁଁ ଭାବୁଛି। ଯେ ଆପଣ ଭଲ ଚମ୍ପୁ ଗାଆନ୍ତି, ଭଲ ଓଡ଼ିଶୀ ଗାଆନ୍ତି, ଭଲ ଛନ୍ଦ ଗାଆନ୍ତି, ହଁ? ଆଜ୍ଞା। ଟିକେ ଦର୍ଶକଙ୍କ ଉଦ୍ଦେଶ୍ୟରେ ବା ମହାପ୍ରଭୁଙ୍କୁ ସମର୍ପିତ କଲା ଭଳିଆ ଗୋଟେ ଚମ୍ପୁ କି ଓଡ଼ିଶୀ କି ଛନ୍ଦ ଗାଉନାହାନ୍ତି ପଦଟିଏ। କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ। ବାহ ତ। ଆଉ ଗୋଟିଏ ବୋଲୁଛି। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି ଉଦ୍ଧାରିଲେ ଆପଣ। ଆହେ ନୀଳ ଶୈଳ। ବାহ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଅଫତାବ ବାବୁ, ଖୁବ୍ ସୁନ୍ଦର। କିନ୍ତୁ ଏଇଠି ନିଶ୍ଚିତ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ମୋର ମାତ୍ର ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ଆପଣଙ୍କ ଉପରେ ରହିଛି। ଆପଣ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଏବଂ ଆପଣ ହ୍ୱିସିଲ୍ ବ୍ଲୋୟର ଥିଲେ, ସେ ସମୟରେ ଆପଣଙ୍କ ପାଖକୁ ଅନେକ ଶୁଭେଚ୍ଛା ଅଭିନନ୍ଦନ ଆସିଥିବ। ଆଜ୍ଞା। କିନ୍ତୁ ଆପଣଙ୍କ କମ୍ୟୁନିଟିର ଲୋକେ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ ନା କିଛି ଅନ୍ୟ ପ୍ରକାର ବାର୍ତ୍ତା ବି ଆସିଥିଲା? ପ୍ରଥମେ ରଥଯାତ୍ରା ଯୋଉ ହେଲା, ଯାହା ପାଇଁ ହେଇଛି ତାଙ୍କୁ ପ୍ରଥମେ ଧନ୍ୟବାଦ ଆଉ ଆପଣଙ୍କ ଜରିଆରେ କ୍ଷମା ମାଗୁଛି। ବହୁତ ଗୁଡ଼ିଏ ଫୋନ୍ କଲ୍ ଆସିଛି, ଯାହାର ଉତ୍ତର ମଧ୍ୟ ଦେଇପାରିନି। ତେଣୁ ଆପଣଙ୍କ ଜରିଆରେ କ୍ଷମା ପ୍ରାର୍ଥନା କରୁଛି। ତ ଆପଣ ଯୋଉ କହିଲେ ଆମ ସମ୍ପ୍ରଦାୟ, ବହୁତ ଲୋକ ଆମ ସମ୍ପ୍ରଦାୟର ଫୋନ୍ କରିଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କାରଣ ଯିଏ ଯିଏ ଫ୍ୟାକ୍ଟ ବୁଝିଛି, ଯିଏ ଫ୍ୟାକ୍ଟ ବୁଝିଛି କି ଈଶ୍ୱର ଏକ, ପରମାତ୍ମା ଏକ, ତ ସେ ଏଥିରେ ଅପୋଜ କରିବ କାହିଁକି? ତାହେଲେ ଦେଖନ୍ତୁ, ଯେତେବେଳେ ଧର୍ମ ଧର୍ମ ଭିତରେ ପାଚେରୀ ଛିଡ଼ା ହେଉଛି ଏବଂ ସେ ପାଚେରୀକୁ ଚୁରମାର କରି ଭାଙ୍ଗି ଦେବା ପାଇଁ ଇଏ ଆପଣ ଇଏ ସାହସ, ଇଏ ଦମ୍ କୋଉଠୁ ପାଆନ୍ତି? ମହାପ୍ରଭୁ ଦିଅନ୍ତି। ସେ ସର୍ବଧର୍ମର ପ୍ରତୀକ। ତାଙ୍କଠାରେ କୌଣସି ଧର୍ମ, କୌଣସି ଜାତି, କୌଣସି ଲିଙ୍ଗ, କୌଣସି ବର୍ଣ୍ଣ ରହେ ନାହିଁ। ତେଣୁ ଆମେ ଯଦି ତାଙ୍କୁ ବା ଆମେ ଯଦି ପରମାତ୍ମାକୁ ଚିହ୍ନିବା, ଯଦି ପରମାତ୍ମା, ଆମେ ପ୍ରଥମେ କହିଲି ମୁଁ, ପରମାତ୍ମାକୁ ଯଦି ଚିହ୍ନିବା ତେବେ ତା ଧର୍ମ ଉପରେ। କାରଣ ପରମାତ୍ମା କୋଉଠାରେ କହିନାହାନ୍ତି କି ମୁଁ ଏ ଧର୍ମର, ମୁଁ ସେ ଧର୍ମର। ସେ ମାନବକୁ ଭଲ ପାଆନ୍ତି, ମାନବ ତାଙ୍କୁ ଭଲ ପାଏ। ଧର୍ମୀୟ ସଂହତି ଉପରେ ଆପଣଙ୍କର ଅତୁଟ ବିଶ୍ୱାସ ଅଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ଆଜି ବି ଅଣହିନ୍ଦୁ ମାନଙ୍କ ପ୍ରବେଶ ନିଷେଧ କରାଯାଇଛି, ଇଏ ଆପଣଙ୍କୁ କେବେ କଷ୍ଟ ଦିଏ? ଆଦୌ ନୁହେଁ, ଆଦୌ ନୁହେଁ। ଯାହା ରୀତିନୀତି ଆମେ ଚାଲି ଆସିଛି, ଆମେ ଅତୀତକୁ ଧରି ଆଗକୁ ବଢିବା। ତେଣୁ ଅତୀତରେ ଯାହା ଘଟିଛି, ଅତୀତରେ ଯାହା ଅଛି, ଆମେ ତାକୁ ନେଇ ହିଁ ଆଗକୁ ବଢିବା। ମହାପ୍ରଭୁଙ୍କୁ ଆମେ କେବଳ ମନ୍ଦିରରେ ଖୋଜିବାନି, ମହାପ୍ରଭୁ ପ୍ରତିଟି ସ୍ଥାନରେ ଅଛନ୍ତି, ପ୍ରତ୍ୟେକ ଅଣୁଠାରୁ କଣୁ ପର୍ଯ୍ୟନ୍ତ। ତେଣୁ ସେ ହିଁ କହିଲେ ପ୍ରଥମେ ମୁଁ ଜଗତର ନାଥ। ସେ କହିନାହାନ୍ତି ମୁଁ ବଦ୍ରିର ନାଥ, ମୁଁ ପଶୁର ନାଥ, ମୁଁ ମଣିଷର ନାଥ, ମୁଁ ହିନ୍ଦୁର ନାଥ, ମୁଁ ଇସଲାମର ନାଥ। ଆଫତାବ ହୁସେନ, ଆଫତାବ ହୁସେନ, ଆପଣ ଆଗକୁ ଜଗନ୍ନାଥ ସଂସ୍କୃତି ଉପରେ ଅଧିକ ଗବେଷଣା କରିବେ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବେ। ଧନ୍ୟବାଦ ଆଫତାବ ହୁସେନ, ଏତେ ସମୟ ଧରିକି ଆପଣ ଖୋଲା କଥାରେ ଖୋଲା ଖୋଲି ଆପଣଙ୍କର ଅନୁଭୂତି, ଆପଣଙ୍କର ଅଭିଜ୍ଞତା ବର୍ଣ୍ଣନା କଲେ। ଆଶା କରିବୁ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଭାବ, ଆପଣଙ୍କର ଭକ୍ତି ପାଇଁ ସମାଜରେ ଧର୍ମୀୟ ସଂଗତି ପ୍ରତିଷ୍ଠା ହେଉ। ଧନ୍ୟବାଦ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା। ଖୁଲ୍ଲମ ଖୋଲା। ନମସ୍କାର।